ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ଓଡ଼ିଶା ଭୋଟ ଉପରେ ବିଜେପିର ଆଖି। ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ। ବିଜେପି କେନ୍ଦ୍ରରେ ନିଜର ଆସନ ସଂଖ୍ୟା 370କୁ ପାର କରାଇବା ଏବଂ ନିଜ ନେତୃତ୍ୱାଧୀନ ଏନ୍ଡିଏର ମେଣ୍ଟର ଆସନ ସଂଖ୍ୟା 400 ପାର କରାଇବା ଲାଗି ଯେଉଁ ଆକାଶବାଣୀ ଛାଡ଼ିଛି, ସେ ବାଣୀକୁ ଉପଯୁକ୍ତ ଠାଣି ଦେଇ ସାର୍ଥକ ରୂପ ଦେବା ଲାଗି ବିଜୁ ବାବୁଙ୍କ ନାଁକୁ ଏକ ପ୍ରମୁଖ ଲକ୍ଷ୍ୟଭେଦୀ ଅସ୍ତ୍ର କରିବାକୁ ଯାଉଥିବା ସୂତ୍ରରୁ ପ୍ରକାଶ। ଏଥିସକାଶେ କେନ୍ଦ୍ରର ମୋଦି ସରକାର ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରିପାରନ୍ତି ବୋଲି ଏକ ସୂତ୍ରରୁ ପ୍ରକାଶ ପାଇଛି। ଆସନ୍ତା ମାର୍ଚ୍ଚ ମାସ 5 ତାରିଖ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଓ ପଞ୍ଚାୟତ ରାଜ ଦିବସ। ଏହି ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଘୋଷଣା କରିପାରନ୍ତି କେନ୍ଦ୍ରର ମୋଦି ସରକାର। ଗୋଟିଏ ନିର୍ଭରଯୋଗ୍ୟ ସୂତ୍ରରୁ ଏ ଖବର ହସ୍ତଗତ ହୋଇଛି। ଯଦି ଏଭଳି ଘଟଣା ଘଟେ, ତେବେ ଆଗକୁ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବଂ ବିଜୁ ବାବୁଙ୍କ ନାମକୁ ଏକ ଅମୋଘ ଅସ୍ତ୍ର କରି ବିଜେପି ଗୋଟିଏ ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି ଆଶା କରାଯାଉଛି। ବିଜେପି ନିଜର 400 ଟାର୍ଗେଟ ହାସଲ ଲାଗି ଭାରତ ରତ୍ନକୁ ଆୟୁଧ କରିଛି ବୋଲି ଆଲୋଚନା ହେଉଛି। ଏହା ପୂର୍ବରୁ ବିଜେପି ସରକାର ପଶ୍ଚିମ ଉତ୍ତରପ୍ରଦେଶରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଏବଂ ବିହାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ଘୋଷଣା କରି ନିର୍ବାଚନ ଆଗରୁ ବଡ଼ ଖେଳ କରିଦେବା ପରେ ଏବେ ସେହି କ୍ରମରେ ଓଡ଼ିଶା ଉପରେ ଦୃଷ୍ଟି ନିକ୍ଷେପ କରି ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇପାରେ ବୋଲି କୁହାଯାଉଛି। ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କରି ନାମରେ ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ କରି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି। ତେଣୁ ବିଜେପି ଭଲ ଭାବରେ ଉପଲବ୍ଧି କରିସାରିଛି ଯେ ଓଡ଼ିଶାରେ ଏବେ ବି ବିଜୁବାବୁଙ୍କ ନାମରେ ଭୋଟ ଅଛି। ତେଣୁ ସେହି ଭୋଟକୁ କରାୟତ କରିବା ଲାଗି ବିଜେପି ନେତୃତ୍ୱ ଭାରତ ରତ୍ନକୁ ମାଧ୍ୟମ କରିବ ବୋଲି କୁହାଯାଉଛି। ଏପରିକି ବିଜୁବାବୁଙ୍କୁ ଭାରତ ରତ୍ନ ଦେଇ ଆସନ୍ତା ନିର୍ବାଚନରେ ବିଜେଡିକୁ ଖୋଲାଖୋଲି ମେଣ୍ଟ ଗଠନର ପ୍ରସ୍ତାବ ଦେଇପାରେ ବିଜେପି, ନଚେତ୍ ଅଘୋଷିତ ମେଣ୍ଟ ଲାଗି ରାଜି ହୋଇ ଭଲ ମୂଲଚାଲ କରିପାରେ। ନଚେତ୍ ବିଜେପି ବିଜୁ କାର୍ଡକୁ ନିଜ ସପକ୍ଷରେ ଆଣି ଓଡ଼ିଶାବାସୀଙ୍କୁ ବାସ୍ତବତା ଦେଖାଇ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। ସେ ଯାହା ହେଉ, ସପ୍ତାହକ ମଧ୍ୟରେ ବାସ୍ତବ ଚିତ୍ର ସମ୍ମୁଖକୁ ଆସିଯିବ ବୋଲି ଚର୍ଚ୍ଚା ହେଉଛି। ବିଜୁ ବାବୁଙ୍କୁ କେହି ଦୟା ପରବଶ ହୋଇ ଭାରତ ରତ୍ନ ଦେଉନାହିଁ। ଭାରତ ରତ୍ନ ପାଇବାକୁ ସେ ସମ୍ପୂର୍ଣ୍ଣ ହକଦାର। ଜାତୀୟତା ସଂଗ୍ରାମ ଠାରୁ ନେଇ କାଶ୍ମୀର ଯୁଦ୍ଧ ଏବଂ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇ ବିଜୁବାବୁ ଯେଉଁ ଅତି ସାହସିକତାର ପ୍ରଦର୍ଶନ କରିଥିଲେ, ତାହା ଆଜି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିଖିତ ହୋଇ ରହିଆସିଛି। ଏଥିଲାଗି ବିଜୁବାବୁଙ୍କୁ ଇଣ୍ଡୋନେସିଆ ଏବଂ ଫ୍ରାନ୍ସ ସରକାର ସେମାନଙ୍କ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଥିଲେ ମଧ୍ୟ ସେ ନିଜ ଦେଶରେ ଉପେକ୍ଷିତ ହେଉଛନ୍ତି। 2004ରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଏବଂ ସମ୍ପ୍ରତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଅମଳରେ ଦୀର୍ଘ 20 ବର୍ଷ ହେଲା ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ଲାଗି ପ୍ରବଳ ଦାବି ହୋଇ ଆସୁଥିଲେ ମଧ୍ୟ ସେ ଦାବି ସରକାରଙ୍କ କାନରେ ଏ କାନରେ ପଶି ସେ କାନରେ ବାହାରି ଆସୁଛି। ଏଣୁ ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ଆଶା ଧୂମିଳ ହୋଇ ଆସିଥିଲା ବେଳେ ଏବେ ନିର୍ବାଚନ ପୂର୍ବରୁ ସେହି ଆଶାକୁ ପୁଣି ଉଜ୍ଜୀବିତ କରିଛି। ଆଜି ବାଟଘାଟରେ ଏଇଠି ରହୁଛୁ। ନମସ୍କାର।